ଜୟ ହିନ୍ଦ। ମୁଁ ସମୀର କୁମାର ପ୍ରହରାଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆସନ୍ତୁ ଶୁଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ କିଛି ରୋଚକ ତଥ୍ୟ। ସେ ଜନ୍ମ ନିଅନ୍ତି ଓଡ଼ିଶାର କଟକ ସହର ଜାନୁଆରୀ 23 ତାରିଖ 1897ରେ। ପିଲାବେଳୁ ନେତାଜୀଙ୍କ ଭିତରେ ଦେଶପ୍ରେମ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ସଂଗ୍ରାମ ପାଇଁ ସରକାରୀ ଚାକିରି ତ୍ୟାଗ କରି ସେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ସହିତ କିଛି ମତାନ୍ତର ଯୋଗୁଁ ସେ ଜାତୀୟ କଂଗ୍ରେସ ତ୍ୟାଗ କରିଥିଲେ, କାରଣ ମହାତ୍ମା ଗାନ୍ଧୀ ବିଶ୍ୱାସ କରୁଥିଲେ ଅହିଂସା ନୀତିରେ ଏବଂ ସୁଭାଷ ବୋଷ ବିଶ୍ୱାସ କରୁଥିଲେ ଇଟାର ଜବାବ ପଥରରେ ଦେବା ଉପରେ। ପରେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜ ଶାସକଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନରେ ନିର୍ବାସିତ ଭାବେ ବାସ କରୁଥିବା ରାସବିହାରୀ ବୋଷ ନାମକ ଜଣେ ଭାରତୀୟ ଜାପାନ ଭାରତୀୟଙ୍କୁ ଜାପାନ, ବର୍ମା, ମାଳୟ ପ୍ରଭୃତି ସ୍ଥାନରେ ପ୍ରବାସୀ ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ଏକତ୍ରିତ କରି ଭାରତୀୟ ସ୍ୱାଧୀନତା ଲାଗି ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ସୁଭାଷ ସିଙ୍ଗାପୁରରୁ ଆଜାଦ ହିନ୍ଦ ଫୌଜର ଦାୟିତ୍ୱ ଗ୍ରହଣ କଲେ ଏବଂ 1943 ମସିହା ଅକ୍ଟୋବର 21 ତାରିଖ ଦିନ ସେଠାରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କଲେ। ସେହିଦିନଠାରୁ ସେ ଆହ୍ୱାନ ଦେଇଥିଲେ ଦିଲ୍ଲୀ ଚଲୋ। ଏହା ସହିତ ଆରମ୍ଭ ହେଲା ଆଜାଦ ହିନ୍ଦ ଫୌଜର ଅଭିଯାନ। 1944 ମାର୍ଚ୍ଚ 18 ତାରିଖ, ମନେ ରଖନ୍ତୁ, 1944 ମାର୍ଚ୍ଚ 18 ତାରିଖ ଆଜାଦ ହିନ୍ଦ ଫୌଜ ବର୍ମା ସୀମା ଅତିକ୍ରମ କରି ଭାରତୀୟ ମାଟିରେ ପାଦ ଥାପିଥିଲା। ମଣିପୁରର ଇମ୍ଫାଲ ଠାରେ ଉଡ଼ାଇଥିଲା ଭାରତର ଜାତୀୟ ପତାକା। 1944 ମସିହାରେ ମଣିପୁରର ଇମ୍ଫାଲ ଠାରେ ଉଡ଼ାଇଥିଲା ଭାରତର ଜାତୀୟ ପତାକା ଆଜାଦ ହିନ୍ଦ ଫୌଜ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ। ଇଂରେଜ ସରକାର ଉଭୟ ସ୍ଥଳ ଓ ଆକାଶ ପଥରୁ ଆକ୍ରମଣ କରିଥିଲା ଆଜାଦ ହିନ୍ଦ ଫୌଜକୁ। ଆଜାଦ ହିନ୍ଦ ଫୌଜର ସ୍ୱଳ୍ପ ସଂଖ୍ୟକ ସୈନିକ ଥିଲେ, ହେଲେ ବି ନିଜର ବୀରତ୍ୱର ପରାକାଷ୍ଠା ଦେଖାଇ ମଣିପୁର ଯାଇ ମାଡ଼ି ଆସିଥିଲେ। ତାପରେ ଜାପାନ ସରକାର ସାହାଯ୍ୟ କରିପାରିନଥିଲା ଏବଂ ବାଧ୍ୟ ହୋଇ ପଛକୁ ଫେରିବାକୁ ବାଧ୍ୟ ହୋଇଥିଲା ଆଜାଦ ହିନ୍ଦ ଫୌଜ। ସୁଭାଷ ବୋଷଙ୍କ ବିଷୟରେ କହିବାର ଅନେକ ତଥ୍ୟ ଅଛି, କିନ୍ତୁ ସ୍ୱଳ୍ପ ସମୟ ମଧ୍ୟରେ ମୁଁ କହିପାରିବିନି। 1945ରେ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ହୋଇଛି ବୋଲି ଖବର ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରହସ୍ୟ ଭିତରେ। 1956 ମସିହାରେ ଗଠନ ହୋଇଥିଲା ଶାହାନୱାଜ କମିଟି ସୁଭାଷ ବୋଷଙ୍କ ମୃତ୍ୟୁର ରହସ୍ୟ ଅନୁସନ୍ଧାନ କରିବା ପାଇଁ। 1970ରେ ଖୋସଲା କମିଶନ ଗଠନ ହୋଇଥିଲା, କିନ୍ତୁ ଏ ଦୁଇଟା ଯାକ କମିଶନର ରିପୋର୍ଟ ଯାହା ଆସିଥିଲା ସେ ରିପୋର୍ଟରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ସୁଭାଷ ବୋଷଙ୍କ ମୃତ୍ୟୁର ରହସ୍ୟ କ'ଣ। ଆଜାଦ ହିନ୍ଦ ଫୌଜର ଅଭିଯାନ, ଆଜାଦ ହିନ୍ଦ ଫୌଜର ଭାରତ ସ୍ୱାଧୀନତାରେ ଭୂମିକାକୁ କେବେ ଏଡ଼ାଇ ଦିଆ ନ ଯାଇପାରେ। ଚାଲନ୍ତୁ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ପୁଣ୍ୟତିଥିରେ ଆମେ ସମସ୍ତେ ଶପଥ ନେବା ଏବଂ ସୁଭାଷ ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଭାରତକୁ ଆଗେଇ ନେବା। ଜୟ ହିନ୍ଦ।